ଅଧିକାଂଶ ମଣିଷ ଲକ୍ଷେ ଟଙ୍କା ପ୍ରଫିଟ୍ କଲେ ଯେତେ ପରିମାଣରେ ଓ ଯେତେ ଦିନ ପର୍ଯ୍ୟନ୍ତ ଖୁସିରେ ରହନ୍ତି, ଲକ୍ଷେ ଟଙ୍କା ଲସ୍ କଲେ ତାଠାରୁ ଅଧିକ ପରିମାଣରେ ଓ ଅଧିକ ଦିନ ପର୍ଯ୍ୟନ୍ତ ଦୁଃଖରେ ରହନ୍ତି। ସେଇଥିପାଇଁ କୌଣସି ପରିସ୍ଥିତିରେ ଗୋଟିଏ ଲସ୍କୁ ଆଶଙ୍କା କରିକି ବା ଅନୁଭବ କରିକି ସେଇ ଲସ୍କୁ ଭରଣା କରିବା ପାଇଁ ଅଧିକାଂଶ ମଣିଷ ଆଉ ଗୋଟିଏ ଲସ୍ କରନ୍ତି, ପୁଣି ସେଇ ଲସ୍କୁ ଭରଣା କରିବା ପାଇଁ ଆଉ ଗୋଟିଏ ଲସ୍ କରନ୍ତି। ଏମିତି ଲସ୍ ପରେ ଲସ୍ କରି କରି ଶେଷରେ ପୁରା ବୁଡ଼ିଯାଆନ୍ତି। ବିଜନେସ୍ ଆଡମିନିଷ୍ଟ୍ରେସନର ବିହେଭିଅରାଲ ଇକୋନୋମିକ୍ସରେ ମଣିଷର ଏଇ ଟେଣ୍ଡେନ୍ସିକୁ କୁହାଯାଏ ଲସ୍ ଆଭର୍ସନ୍। ଏହି ଲସ୍ ଆଭର୍ସନ୍ ଟେଣ୍ଡେନ୍ସିର ସିଧାସଳଖ ଅର୍ଥ ହେଉଛି ଲସ୍ ଟୁ ଆଭଏଡ୍ ଲସ୍। ଉଦାହରଣ ସ୍ୱରୂପ, ଫାର୍ମିଂ ବିଜନେସ୍ରେ କୁକୁଡ଼ା ଚାଷରେ କରିଥିବା ଲସ୍କୁ ଭରଣା କରିବା ପାଇଁ ଯେଉଁମାନେ ପିଜୁଳି ଚାଷ କରନ୍ତି ବା ପିଜୁଳି ଚାଷରେ କୁକୁଡ଼ା ଚାଷ ଭଳି କାଳେ ଲସ୍ ହୋଇଯିବ ଏହି ଆଶଙ୍କା କରିକି ପିଜୁଳି ସହିତ ଅମୃତଭଣ୍ଡା ଚାଷ କରନ୍ତି, ପିଜୁଳି ସହିତ କଖାରୁ ତରଭୁଜ ଚାଷ କରନ୍ତି, ସେମାନେ ଖାଲି ଏହି ଲସ୍ ଟୁ ଆଭଏଡ୍ ଲସ୍ ବା ଲସ୍ ଆଭର୍ସନ୍ ଟେଣ୍ଡେନ୍ସିର ଶିକାର ହୋଇକରି ଜୀବନ ସାରା ଖାଲି ଛଟପଟ ହୁଅନ୍ତି, ସିନା କେବେ ବି ପ୍ରଫିଟ୍ କରିପାରନ୍ତି ନାହିଁ। ସାଇକୋଲୋଜିକାଲି ପ୍ରଥମରୁ ହିଁ ସେମାନେ ଜଣେ ଜଣେ ଲୁଜର୍ ଗେନର୍ ରୁହନ୍ତି। ସେମାନଙ୍କର ଏହି ଟେଣ୍ଡେନ୍ସି ପାଇଁ ସେମାନଙ୍କ ଚାରିପଟରେ ଘୁରି ବୁଲୁଥିବା ପ୍ରଫିଟ୍ ମେକିଂ ସ୍କୋପ୍ ଗୁଡ଼ାକୁ ସେମାନେ ଆଦୌ ଦେଖିପାରନ୍ତି ନାହିଁ। ସେମାନଙ୍କୁ ଚାରିପଟରେ ଖାଲି ଲସ୍ ହିଁ ଲସ୍ ଦେଖାଯାଏ। ସେଇଥିପାଇଁ ସେମାନେ ଏହି ମାନସିକ ଦ୍ୱନ୍ଦ୍ୱ ଓ ସନ୍ଦେହ ଭିତରେ ରହିକରି କମର୍ସିଆଲ ଫାର୍ମିଂ କରିବା ନାଁରେ 500,000 ପିଜୁଳି ଗଛ ଲଗେଇକରି ସେଥିରୁ ଲାଭ ଆଦାୟ କରିକି 2,000-3,000 ପିଜୁଳି ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଅନ୍ତି, ସିନା ସେଇ 500,000 ପିଜୁଳି ଗଛରୁ ଲାଭ ପରିବର୍ତ୍ତେ କ୍ଷତିକୁ ଆଶଙ୍କା କରିକି ସେଇ କ୍ଷତିକୁ ଭରଣା କରିବା ପାଇଁ ଲୋନ୍ ସବସିଡି ଉଠାଇକରି ଆହୁରି 2,000-3,000 ଗଛ ପ୍ଲାଣ୍ଟେସନ୍ କରନ୍ତି। କେହି କେହି ପ୍ରଥମରୁ 2,000-3,000 ଗଛ ପ୍ଲାଣ୍ଟେସନ୍ କରି ଫାର୍ମିଂ ଆରମ୍ଭ କଲା ଦିନରୁ ହିଁ ଲସ୍କୁ ଆଶଙ୍କା କରି ସେଇ ଲସ୍କୁ ଭରଣା କରିବା ପାଇଁ ପିଜୁଳି ଭିତରେ ଅନେକ ପ୍ରକାର କଣ୍ଟ୍ରାଡିକ୍ଟୋରୀ ଇଣ୍ଟରକ୍ରପ୍ ନେଇଥାନ୍ତି। ପୁନର୍ବାର ସେଇ ଇଣ୍ଟରକ୍ରପ୍ରେ ହେଉଥିବା ଲସ୍କୁ ଭରଣା କରିବା ପାଇଁ ସେମାନେ ଯେତେ ସାରା ଷ୍ଟେପ୍ସ ନିଅନ୍ତୁ ନା କାହିଁକି, ସବୁଗୁଡ଼ାକ ସେଇ ଲସ୍ ଆଭର୍ସନ୍ର ଶିକାର ହୋଇଥାଏ। କେବେ ବି ସେମାନେ ରିସ୍କ ଆଭର୍ସନ୍କୁ ଛୁଇଁ ପାରନ୍ତି ନାହିଁ। ସେମାନେ କେବେ ବି ଇକୋନୋମିକ୍ ପ୍ରଫିଟ୍କୁ ଦେଖି ନ ପାରିକି ସବୁବେଳେ ଆକାଉଣ୍ଟିଂ ପ୍ରଫିଟ୍ ପଛରେ ପଡ଼ିଥାନ୍ତି। ଆଜ୍ଞା, କମର୍ସିଆଲ ଫାର୍ମିଂଟା ଚା ଦୋକାନ ନୁହେଁ। ପାଖରେ ଅଳ୍ପ ପଇସା ଅଛି ତ 2-4 ପ୍ୟାକେଟ୍ କ୍ଷୀର କିଣି ଆଣିକରି ରାସ୍ତା କଡ଼ରେ ଚା ଦୋକାନ ଆରମ୍ଭ କରି ହୁଏ। 6 ମାସ ପରେ ସେଥିରୁ କିଛି କିଛି ଟଙ୍କା ସଞ୍ଚୟ କରିକି ଚା ସହିତ ବରା ଆଳୁଚପ ଛଣା ଯାଇପାରେ। ସେଥିରୁ ବି କିଛି ପଇସା ସଞ୍ଚୟ କରିକି ଆଉ 6 ମାସ ପରେ ରସଗୋଲା ଛେନାପୋଡ଼ ତିଆରି କରାଯାଇପାରେ। ବର୍ଷେ 2 ବର୍ଷ ପରେ ସେଇ ଚା ଦୋକାନକୁ ଭାଙ୍ଗିକିରି ସେଇ ଜାଗାରେ ଆଜବେଷ୍ଟ ଘର କରିକି କଷ୍ଟମର୍ମାନଙ୍କ ପାଇଁ ଚେୟାର ଟେବୁଲ ପକାଯାଇପାରେ। ମନୋବୃତ୍ତି ଠିକ୍ଠାକ୍ ରହିଲେ 3-4 ବର୍ଷ ପରେ ହୁଏତ ସେଇ ଜାଗାରେ ଫୁଲ୍ ଫ୍ଲେଜ୍ ରେଷ୍ଟୁରାଣ୍ଟ ତିଆରି କରାଯାଇପାରେ। ଚା ଦୋକାନର ଏଇ ବିଜନେସ୍ ମଡେଲଟା କମର୍ସିଆଲ ଫାର୍ମିଂରେ ଆପ୍ଲିକେବୁଲ୍ ନୁହେଁ, କାରଣ ଚା ଦୋକାନୀ ପାଇଁ ସମଥିଂ ଇଜ୍ ବେଟର୍ ଦ୍ୟାନ୍ ନଥିଙ୍ଗ୍, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିନ୍ତୁ କମର୍ସିଆଲ ଫାର୍ମର ପାଇଁ ନଥିଙ୍ଗ୍ ଇଜ୍ ବେଟର୍ ଦ୍ୟାନ୍ ସମଥିଙ୍ଗ୍, କଣା ମାମୁଁ ଠାରୁ ନାହିଁ ମାମୁଁ ଭଲ। ତେଣୁ ଥାଇ ଗୁହା ଫାର୍ମିଂରେ ଆପଣ ଏଇ ଇକୋନୋମିକ୍ ପ୍ରଫିଟ୍ଟାକୁ ଯଦି ଭଲ ଭାବରେ ବୁଝିଛନ୍ତି ଏବଂ କାମରେ ଲଗାଇଛନ୍ତି, ତେବେ ଆପଣଙ୍କୁ ଲୁଜର୍ ପରିବର୍ତ୍ତେ ଗେନର୍ ହେବାରେ ବା ସକ୍ସେସଫୁଲ୍ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ଏହି ସଫଳତା ନିର୍ଭର କରେ ଆପଣଙ୍କର ସାଇକୋଲୋଜିକାଲ ଟେଣ୍ଡେନ୍ସି ଏବଂ ଇଫେକ୍ଟିଭ୍ ଅର୍ଚାର୍ଡ ମ୍ୟାନେଜମେଣ୍ଟ ଉପରେ। ତେଣୁ ଆପଣ ଯଦି ସାଇକୋଲୋଜିକାଲି ଲସ୍ ଆଭର୍ସନ୍କୁ ତ୍ୟାଗ କରିକି ରିସ୍କ ଆଭର୍ସନ୍କୁ ଆପଣେଇ ପାରୁଛନ୍ତି ଏବଂ ଫିଜିକାଲି ବା କାର୍ଯ୍ୟରେ ଇଫେକ୍ଟିଭ୍ ଅର୍ଚାର୍ଡ ମ୍ୟାନେଜମେଣ୍ଟ କରିକି ଥାଇ ଗୁହା ଫାର୍ମିଂରୁ ଏକର ପିଛା ପ୍ରତି ବର୍ଷ 10-13 ଲକ୍ଷ ଟଙ୍କା ପ୍ରଫିଟ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଧୈର୍ଯ୍ୟ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ ଥାଇ ଗୁହା ସହିତ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେବୁଲକୁ ନିଅନ୍ତୁ। ହ୍ୟାଲୋ ଏଭରିବଡ଼ି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ଥାଇ ଗୁହା ଫାର୍ମିଂର ଅର୍ଚାର୍ଡ ମ୍ୟାନେଜମେଣ୍ଟ ଏବଂ ଇକୋନୋମିକ୍ସ ବା ବଗିଚା ପରିଚାଳନା ଓ ଆୟ ବ୍ୟୟ ହିସାବ। କମର୍ସିଆଲ ଫାର୍ମିଂରେ ଅର୍ଚାର୍ଡ ମ୍ୟାନେଜମେଣ୍ଟର ପ୍ରଥମ ନିୟମ ହେଉଛି କିଲର୍ ଇନ୍ଷ୍ଟିଙ୍କ୍ଟ, କରିବି ତ କରିବି, ମାରିବି ତ ମାରିବି। କମ୍ପ୍ରମାଇଜିଂ ଆଟିଚ୍ୟୁଡ଼୍ ଛାଡ଼ିକରି ରିସ୍କ ଟେକିଂ ଆଟିଚ୍ୟୁଡ଼୍ ଗ୍ରହଣ କରନ୍ତୁ, ଅଟୋମେଟିକାଲି ଇକୋନୋମିକ୍ ପ୍ରଫିଟ୍ ପଳାଇ ଆସିବ, ଲସ୍ ଆଭର୍ସନ୍ ଟେଣ୍ଡେନ୍ସି ଅଟୋମେଟିକାଲି ଦୂରେଇଯିବ। ସେଥିପାଇଁ ଡରି ଡରିକିରି ସନ୍ଦେହ ଭିତରେ ଦ୍ୱନ୍ଦ୍ୱ ଭିତରେ 500,000 ପିଜୁଳି ଗଛ ଲଗେଇକରି ଅର୍ଚାର୍ଡ ମ୍ୟାନେଜମେଣ୍ଟକୁ ଓହ୍ଲାନ୍ତୁ ନାହିଁ। ୟାକୁ କୁହାଯାଏ ଟାଇମ୍ ପାସିଂ ଫାର୍ମିଂ ବା ଲୋକଙ୍କୁ ଦେଖେଇବା ପାଇଁ ଡେମନଷ୍ଟ୍ରେସନ୍ ଫାର୍ମିଂ। ଲାଭର ତ ପ୍ରଶ୍ନ ଉଠୁନି, ଯେତେକ ଟଙ୍କା ବ୍ୟାଙ୍କରେ ଅଛି ତାହା ବି ପଳେଇବ, ଖାଲି ଯାହା ଫଲ୍ସ ଏନ୍ଗେଜମେଣ୍ଟ ପାଇଁ ବର୍ଷ ସାରା ଖାଲି ଘାଣ୍ଟି ହେବେ, କିଛି ବି ପାଇବେ ନାହିଁ। କମର୍ସିଆଲ ଫାର୍ମିଂ ତ କମର୍ସିଆଲ ଫାର୍ମିଂ, ସେମି କମର୍ସିଆଲ ଫାର୍ମିଂ ବୋଲିକି କିଛି ନଥାଏ,
ନିଜ ଦୋଷ ନିଜେ ନ ଦେଖି ପାରିକିରି ୟାକୁ ତାକୁ ଦୋଷ ଦେଇକିରି ବାକିତକ ଜୀବନ ଖାଲି ଯାହା ବିଭିନ୍ନ ପ୍ରକାର ବାହାନା ଧୁଣ୍ଡିବେ, ସେ ତାଇୱାନ ପିଙ୍କ ହେଉ କିମ୍ବା ଥାଇ ସେଭେନ ହେଉ, ଉଭୟ ଥାଇ ଭେରାଇଟିର ସର୍ବନିମ୍ନ କମର୍ସିଆଲ ୟୁନିଟ୍ ହେଉଛି 2 ଏକର। 2 ଏକର ଜମିରେ ହାଇ ଡେନ୍ସିଟିରେ 2400 ଗଛ ଲଗାଯାଇପାରେ କିମ୍ବା ମିଡ ଅର୍ଚାର୍ଡିଂ ପ୍ରସେସରେ ଅଲ୍ଟ୍ରା ହାଇ ଡେନ୍ସିଟିରେ 4000 ଗଛ ଲଗାଯାଇପାରେ। ତାଇୱାନ ପିଙ୍କକୁ ଉଭୟ ହାଇ ଡେନ୍ସିଟି ଏବଂ ଅଲ୍ଟ୍ରା ହାଇ ଡେନ୍ସିଟିରେ ପ୍ଲାଣ୍ଟେସନ କରାଯାଏ, କିନ୍ତୁ ଥାଇ ସେଭେନକୁ କେବଳ ହାଇ ଡେନ୍ସିଟିରେ ପ୍ଲାଣ୍ଟେସନ କରାଯାଏ, ଅଲ୍ଟ୍ରା ହାଇ ଡେନ୍ସିଟିରେ ନୁହେଁ। ଫଳ ବିକିବା ପାଇଁ ମାର୍କେଟିଂ ସମସ୍ୟା ଆଦୌ ହୁଏ ନାହିଁ, ଯେତେ ବଡ଼ ଏରିଆରେ ପ୍ରଡକ୍ସନ ସେତେ ଭଲ ମାର୍କେଟିଂ ସ୍କୋପ। ଆପଣ ନିୟମ କାନୁନ ମାନିକିରି ବମ୍ପର ପ୍ରଡକ୍ସନ ଏବଂ କ୍ୱାଲିଟି ପ୍ରଡକ୍ସନ କରିପାରିଲେ ହେଲା। ସେଥିପାଇଁ ଆପଣଙ୍କ ପାଖରେ କିଲର ଇନ୍ଷ୍ଟିଙ୍କ୍ଟ ଥିବା ଦରକାର, ରିସ୍କ ଆଭର୍ସନ୍ ଟେଣ୍ଡେନ୍ସି ଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଥିବା ଦରକାର। ଅର୍ଚାର୍ଡ ମ୍ୟାନେଜମେଣ୍ଟରେ ଦ୍ୱିତୀୟ ନିୟମ ହେଉଛି ମିନିମମ୍ ଲ୍ୟାଣ୍ଡ ୟୁଜ୍ ବା ମ୍ୟାକ୍ସିମମ୍ ପ୍ଲାଣ୍ଟେସନ। ପ୍ରତି ଇଞ୍ଚ ଲ୍ୟାଣ୍ଡକୁ ଜୁଡିସିୟସ୍ରେ ୟୁଟିଲାଇଜ୍ କରନ୍ତୁ, ଡେମନଷ୍ଟ୍ରେସନ ବା ଫେସନ ବାଜି ବିଲକୁଲ କରନ୍ତୁ ନାହିଁ, 1 ଟଙ୍କା ମଧ୍ୟ ନନ୍ ପ୍ରଡକ୍ଟିଭ ଆସେଟ୍ରେ ଖର୍ଚ୍ଚ କରନ୍ତୁ ନାହିଁ। ଯେମିତିକି ଫାର୍ମ ଭିତରେ ଘର, ଘରଟା ଆପଣଙ୍କର ଷ୍ଟୋର ହାଉସ୍ ହେଉ, ଷ୍ଟାଫ୍ ହାଉସ୍ ହେଉ, ରିକ୍ରିଏସନ ପାଇଁ ନ ହେଉ, ମନୋରଞ୍ଜନ ପାଇଁ ନ ହେଉ, ଯେମିତିକି ଆପଣଙ୍କର ଫାର୍ମର ଗେଟ୍, ବାହାର ମଣିଷ ଗୋରୁ ଗାଈଙ୍କୁ ଅଟକାଇବା ପାଇଁ ହେଉ, ଫଟୋ ଉଠାଇବା ପାଇଁ ନ ହେଉ। ତାପରେ ତୃତୀୟ ନିୟମ ହେଉଛି ଫାର୍ମ ଚାରିପଟରେ ସୁରକ୍ଷା ପାଇଁ ବାଉଣ୍ଡରୀ, ଚୋରକୁ ଆପଣ ଅଟକାଇ ପାରିବେ ନାହିଁ, କେବଳ ହାତୀ ମାଙ୍କଡ଼ ବାରା ଗାଈ ଗୋରୁ ଏମାନଙ୍କୁ ଅଟକାଇବା ପାଇଁ ଆପଣଙ୍କର ବାଉଣ୍ଡରୀ ଦରକାର। ସେଥିପାଇଁ ସୋଲାର ଫେନ୍ସିଂ ହେଉଛି ସବୁଠାରୁ ବେଷ୍ଟ ସଲ୍ୟୁସନ୍। ଯଦି ଜମିଟା ଆପଣଙ୍କର ବା ଅଧିକ ଜମି ଅଛି ତାହେଲେ ସୋଲାର ଫେନ୍ସିଂ ଭିତରେ ହାତୀ ପାଇଁ ଆପଣ ଟ୍ରେଞ୍ଚ କରିପାରନ୍ତି ଏବଂ ସେହି ଟ୍ରେଞ୍ଚରେ ପାଣି ଭର୍ତ୍ତି କରିକିରି ମାଛ ଚାଷ କରିପାରନ୍ତି। ଟ୍ରେଞ୍ଚଟା ଖୋଲିଲେ ସେଥିରୁ କିଛି ପଇସା ଇନକମ୍ ହେଉ। ସୋଲାର ଫେନ୍ସିଂକୁ ଇକୋନୋମିକ ୱେରେ ବାଉଁଶ ଖୁଣ୍ଟ ପୋତିକିରି ଜିଆଇ ତାର ଟାଣି ଦେଇକିରି କରେଣ୍ଟ ଦେଇଦିଅନ୍ତୁ। ଫେନ୍ସିଂ ସାଇଡ଼ରେ ହିନା ବା ମେହେନ୍ଦି ମଞ୍ଜି ପକାଇ ଦିଅନ୍ତୁ। ବାଉଁଶ ଖୁଣ୍ଟର ପରମାୟୁ ମାତ୍ର 1 ବର୍ଷ କିମ୍ବା 2 ବର୍ଷ, ସେଇ 2 ବର୍ଷ ଭିତରେ ଆପଣଙ୍କର ମେହେନ୍ଦି ଗଛ ଉଠିକିରି ଝଙ୍କାଳି ହେଇଯାଇଥାଏ। ସବୁଦିନ ପାଇଁ ଗୋଟାଏ ଲାଇଫ୍ ଫେନ୍ସିଂ ଯୋଗାଇ ଦିଏ। ତା ଛଡ଼ା ହିନା ପତ୍ର ବିକିକିରି ବା ମେହେନ୍ଦି ପତ୍ର ବିକିକିରି ଆପଣ 2 ପଇସା ରୋଜଗାର କରିପାରନ୍ତି, ତେଣୁ ଫେନ୍ସିଂରୁ ମଧ୍ୟ କିଛି ପଇସା ଆସୁ। ତାପରେ ଚତୁର୍ଥ ନିୟମ ହେଉଛି ପ୍ରତି 5 ଏକର ଥାଇ ଗୁହା ଫାର୍ମ ପାଇଁ ଗୋଟିଏ 5 HP ମୋଟର ଲାଗିଥିବା ବୋରୱେଲ ଦରକାର ଏବଂ ସେ ମୋଟରର ହେଡ଼ଟା 150 ଫୁଟ ଦିଆଯାଇଥିବା ଦରକାର। ଡାକ ପାଇଁ ଅନ୍ୟ ଏକ ବୋରୱେଲ ଆପଣ ପକାଇପାରନ୍ତି, କିନ୍ତୁ ବୋରୱେଲ ଟୁ ବୋରୱେଲ ଡିଷ୍ଟାନ୍ସ ମିନିମମ 250 ମିଟର ମେଣ୍ଟେନ୍ କରିବା ଦରକାର। ସିଧା ବୋରୱେଲରୁ ଆପଣଙ୍କ ପିଜୁଳି ଗଛ ମୂଳ ପର୍ଯ୍ୟନ୍ତ ଡ୍ରିପ୍ ଇନଷ୍ଟାଲେସନ କରନ୍ତୁ, ଅନଲାଇନ୍ ଡ୍ରିପ୍, ଇନଲାଇନ୍ ନୁହେଁ, ଅନଲାଇନ୍ ଡ୍ରିପ୍ ଦ୍ୱାରା ଆପଣଙ୍କ ପାଣି କମ୍ ଖର୍ଚ୍ଚ ହେବ, ସିଧା ପିଜୁଳି ଗଛ ମୂଳରେ ପାଣି ପଡ଼ିବ ଏବଂ ବାହାରେ ପାଣି ପଡ଼ିକିରି ଘାସ ଉଠିବ ନାହିଁ। ତାପରେ ପଞ୍ଚମ ନିୟମ ହେଉଛି ଫାର୍ମ ମଝିରେ ଏବଂ ଆପଣଙ୍କ ପାଖରେ ଯଦି ଅଧିକ ଜମି ଅଛି ବାଉଣ୍ଡରୀର ଭିତର ସାଇଡ଼ରେ ଓ ଟ୍ରାକ୍ଟର ଯିବା ଆସିବା ପାଇଁ ବା ଗୋଟେ ଗାଡ଼ି ଯିବା ଆସିବା କରିବା ପାଇଁ ରାସ୍ତା କରନ୍ତୁ। ବର୍ଷକୁ 3 ଥର ଟ୍ରାକ୍ଟର ଖତ ପକାଇବ ଏବଂ ହାର୍ଭେଷ୍ଟିଂ ସମୟରେ ଫଳ ବ୍ୟବସାୟୀଙ୍କ ଗାଡ଼ି ଆପଣଙ୍କ ଫାର୍ମ ଭିତରକୁ ପଶିବ, ତେଣୁ ପ୍ରପର୍ଲି ଲ୍ୟାଣ୍ଡସ୍କେପିଂ କରିକିରି ରାସ୍ତା ରଖନ୍ତୁ। ଯେଉଁ ସିଜିନ୍ରେ ଆପଣଙ୍କର ଟ୍ରାକ୍ଟର ଖତ ଆଣିବାର ନାହିଁ କିମ୍ବା ଆପଣଙ୍କର ହାର୍ଭେଷ୍ଟିଂ ହେବାର ନାହିଁ, ସେଇ ପିରିୟଡ଼ରେ ସେଇ ରାସ୍ତା ଉପରେ କିଛି ସର୍ଟ ଟର୍ମ କ୍ରପ ନେଇଯାଆନ୍ତୁ, କିଛି ଟଙ୍କା ପଳାଇ ଆସିବ, ଯେମିତିକି ବୁଦାଳିଆ ଫ୍ରେଞ୍ଚ ବିନ୍, ବୁଦାଳିଆ କାଉପି ବା ଝୁଡ଼ଙ୍ଗ, ଧନିଆ ପତ୍ର, ଶାଗ, ଗେଣ୍ଡୁ ଫୁଲ, ଏହିସବୁ କ୍ରପରୁ ଆପଣଙ୍କର ଅର୍ଚାର୍ଡ ମେଣ୍ଟେନାନ୍ସ ଖର୍ଚ୍ଚ ଉଠିଯାଏ, କିନ୍ତୁ ସେଥିପାଇଁ ଆପଣଙ୍କ ପାଖରେ ଶସ୍ତାରେ ମିଳୁଥିବା ଲେବର ଫୋର୍ସ ଥିବା ଦରକାର ଏବଂ ବିକ୍ରି କରିବା ପାଇଁ ଆପଣଙ୍କ ପାଖରେ ମାର୍କେଟ ଥିବା ଦରକାର। ଏହା କରିବା ଦ୍ୱାରା ଫାର୍ମ ଭିତରେ ଆପଣଙ୍କ ରାସ୍ତା ଉପରେ ଆଉ ଅନାବନା ଗଛ, ଜଙ୍ଗଲି ଗଛ ଉଠିବ ନାହିଁ। ପ୍ରତି ବର୍ଷ ରାସ୍ତା ଉପରୁ ବିନା ଇନକମ୍ରେ କେବଳ ଘାସ ସଫା କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେଣୁ କୁହାଯାଏ ନୋ କ୍ଲିନ୍ କଲଚର, ଅଲୱେଜ୍ ଗୋ ଫର୍ ଗ୍ରୀନ୍ କଲଚର। ତାପରେ ଷଷ୍ଠ ନିୟମ ହେଉଛି ନୋ ଟିଲେଜ୍ ଅଫ୍ ସଏଲ, ବାରମ୍ବାର ଚାଷ କରିକିରି ସଏଲର କମ୍ପୋଜିସନକୁ ଭାଙ୍ଗନ୍ତୁ ନାହିଁ। ପିଜୁଳି ଗଛ ଚାରିପଟରେ ଏବଂ ଗଛ ଗଛ ମଝିରେ ଫାର୍ମ ଭିତରେ ଥିବା ରାସ୍ତା ଉପରେ ଆପଣ ଯେତେ ଥର ଯେତେ ଅଧିକ ଚାଷ କରିବେ ଆପଣ ସେତେ ଅଧିକ ଲସ୍ରେ ପଡ଼ିବେ, ଯେତେ ଚାଷ କରିବେ ସେତେ ଅଧିକ ଘାସ ଉଠିବ। ଟ୍ରାକ୍ଟର, ପାୱାର ଟିଲର ବା ପାୱାର ୱିଡର ଦ୍ୱାରା ଚାଷ କଲେ ପିଜୁଳି ଗଛ ଚାରିପଟରେ ଥିବା ଫିଡର ରୁଟ୍ ଗୁଡ଼ାକ କଟିଯାଇଥାଏ, ଯାହାଦ୍ୱାରା କି ପିଜୁଳି ଗଛ ଭଲ ଗ୍ରୋଥ ନ ଦେଇକିରି ବରଂ ଷ୍ଟଣ୍ଟ ହେଇଯାଏ। ରୁଟ୍ର ପ୍ରୁନିଂ ଦରକାର କିନ୍ତୁ ବର୍ଷକୁ ଥରେ, କିନ୍ତୁ ଏ ଘାସ ସଫା କରିବା ପାଇଁ ଯେ ବର୍ଷକୁ 3-4 ଥର ଆପଣ ଚାଷ କରନ୍ତି ତାହା ପିଜୁଳି ଗଛକୁ ଆଫେକ୍ଟ କରିଥାଏ। ତା ଛଡ଼ା ବାରମ୍ବାର ଚାଷ କରିକିରି ମାଟିର ଷ୍ଟ୍ରକ୍ଚରକୁ ଆପଣ ଡିଷ୍ଟର୍ବ କରନ୍ତି, ଯାହାଦ୍ୱାରା କି ମାଟିରେ ଥିବା ନାଇଟ୍ରୋଜେନ୍ ଡିପ୍ଲିସନ ହୁଏ ତଳକୁ ପଳାଏ, ମାଟିରେ ଥିବା ହ୍ୟୁମସ୍ ଡିପ୍ଲିସନ ହୁଏ ତଳକୁ ପଳାଏ, ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ତଳକୁ ପାଆନ୍ତି। କିନ୍ତୁ ପିଜୁଳି ଗଛର ଚେର ହେଉଛି ଫାଇବ୍ରସ୍ ରୁଟ୍, ଉପରେ ଉପରେ ଥାଏ।
ଗଭୀର ମାଟିରୁ ନାଇଟ୍ରୋଜେନ୍ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଗୁଡ଼ିକୁ ପିଜୁଳି ଚେର ସଂଗ୍ରହ କରିପାରେ ନାହିଁ। ଅର୍ଚାର ମ୍ୟାନେଜମେଣ୍ଟରେ ସପ୍ତମ ନିୟମ ହେଉଛି ୱିଡ୍ କଣ୍ଟ୍ରୋଲ ପାଇଁ କେମିକାଲ ହର୍ବିସାଇଡ୍ ପ୍ରୟୋଗ କରନ୍ତୁ। ଯଦି ଆପଣ ଇଣ୍ଟରକ୍ରପ କରୁଛନ୍ତି ତାହେଲେ ବର୍ଷ ସାରା ଆପଣଙ୍କ ପିଜୁଳି ଫିଲ୍ଡରେ ଲେବରମାନେ କାମ କରୁଥିବେ ତେଣୁ ଘାସ ନ୍ୟାଚୁରାଲି ସଫା ହେଉଥିବ। ତଥାପି ଯଦି କେଉଁଠି ଘାସ ରହିଯାଉଛି ତାକୁ ହର୍ବିସାଇଡ୍ ପ୍ରୟୋଗ କରିକି ଘାସକୁ ମାରିଦିଅନ୍ତୁ। କେବଳ ପିଜୁଳି ଗଛର ଚାରିପଟରେ ମାନୁଆଲି ଲେବର ଲଗାଇକରି ଘାସ ସଫା କରନ୍ତୁ ଏବଂ ସେହି ଘାସଗୁଡ଼ିକୁ ପିଜୁଳି ମୂଳରେ ପକାଇ ଦେଇକରି ଅର୍ଗାନିକ ମଲ୍ଚିଂ କରିଦିଅନ୍ତୁ। ଅଷ୍ଟମ ନିୟମ ହେଉଛି ପିଜୁଳି ଗଛ ମୂଳରେ ପଲିଥିନ ମଲ୍ଚିଂ ବ୍ୟବହାର କରନ୍ତୁ ନାହିଁ। ମଲ୍ଚିଂ ଦ୍ୱାରା ମାଟିର ମଶ୍ଚର ମେଣ୍ଟେନ୍ ହେବ, ପାଣି ଇଭାପୋରେଟ୍ ହେବ ନାହିଁ, ଅଧିକ ଘାସ ଉଠିବ ନାହିଁ। ଏସବୁ କଥା ଠିକ୍, କିନ୍ତୁ ଅଧିକ ମଶ୍ଚର ଯୋଗୁଁ ପିଜୁଳି ଗଛକୁ ନିମାଟୋଡ୍ ଆଟାକ୍ କରିବ, ଗଛ ମୂଳରେ ଏରେସନ୍ ହେବ ନାହିଁ, ଧରିବା କିଛି ସନ୍ଲାଇଟ୍ ପଡ଼ୁଛି ତାହା ମୂଳକୁ ଯିବ ନାହିଁ, କେତେ ପରିମାଣରେ ପାଣି ପଡ଼ୁଛି ତାହା ମଧ୍ୟ ଦେଖିହେବ ନାହିଁ। ଏସବୁ ଝାମଲାରୁ ମୁକ୍ତି ପାଇଁ ଅର୍ଗାନିକ ମଲ୍ଚିଂ ଦି ବେଷ୍ଟ ସଲ୍ୟୁସନ୍। ଅର୍ଚାର୍ଡ ମ୍ୟାନେଜମେଣ୍ଟର ନବମ ନିୟମ ହେଉଛି ଏସବୁରେ ଯାହା କୁହାଯାଇଛି ଗଛକୁ ଖାଦ୍ୟ ଓ ପାଣି ଠିକ୍ ସମୟରେ ଓ ଠିକ୍ ପରିମାଣରେ ଦିଅନ୍ତୁ। ଗୁହା ଫାର୍ମିଂ ପାର୍ଟ ଟୁରେ ମୁଁ ଡିଟେଲ ଆଲୋଚନା କରିଛି, ଚ୍ୟାନେଲ ଭିତରକୁ ଯାଆନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ ଏବଂ କାର୍ଯ୍ୟ ଲଗାନ୍ତୁ। ତାପରେ ଦଶମ ନିୟମ ହେଉଛି ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ଅଲୱେଜ୍ ଗୋ ଫର୍ ପ୍ରିଭେଣ୍ଟିଭ୍ କେୟାର। ମୁଁ ବାରମ୍ବାର କହିଆସିଥାଏ ପ୍ରିଭେନ୍ସନ୍ ଇଜ୍ ଅଲୱେଜ୍ ବେଟର ଦେନ୍ ପୋଷ୍ଟମର୍ଟମ୍। ରୁଟିନ୍ ଅନୁଯାୟୀ ପ୍ରିଭେଣ୍ଟିଭ୍ ମେଡିସିନ ଗୁଡ଼ାକ ଗଛ ଉପରେ ସ୍ପ୍ରେ କରନ୍ତୁ ଏବଂ ଗଛ ମୂଳରେ ଢାଳନ୍ତୁ। କ୍ୟୁରେଟିଭ୍ ମେଡିସିନ ପଛରେ ପଡ଼ିକରି ଆପଣ ଟଙ୍କା ଖର୍ଚ୍ଚ କରିକି ଲସ୍କୁ ନିମନ୍ତ୍ରଣ କରନ୍ତୁ ନାହିଁ। ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଉପରେ ମୋର ସ୍ପେଶିଆଲ ଭିଡ଼ିଓ ରହିଛି, ତାକୁ ମଧ୍ୟ ଦେଖନ୍ତୁ, କାମରେ ଲଗାନ୍ତୁ। ତାପରେ ଏଗାର ନମ୍ବର ନିୟମ ହେଉଛି ସଠିକ୍ ସମୟରେ ଥାଇ ଗୁହାକୁ ଟ୍ରେନିଂ ପ୍ରୁନିଂ କରନ୍ତୁ। ବର୍ଷକୁ ଦୁଇ ଥର ପ୍ରୁନିଂ କରନ୍ତୁ, ଥରେ ହେଭି ପ୍ରୁନିଂ ଥରେ ଲାଇଟ୍ ପ୍ରୁନିଂ। ପ୍ରୁନିଂ ନ କରିକି ଗଛକୁ ଛାଡ଼ିଦେଲେ ଥାଇ ଗୁହାରୁ ବମ୍ପର ପ୍ରଡକ୍ସନ୍ ଆଶା କରନ୍ତୁ ନାହିଁ। ବାର ନମ୍ବର ନିୟମ ହେଉଛି ଫ୍ରୁଟ୍ ରେଗୁଲେସନ୍। ଟାଇୱାନ୍ ପିଙ୍କ ହେଉ ବା ଥାଇ ସେଭେନ୍ ହେଉ, ବର୍ଷା ସାରା ଆପଣଙ୍କ ଗଛରେ ଫୁଲ ଫଳ ଲାଗି ରହିଥାଏ। ପ୍ରତି ବର୍ଷ କମର୍ସିଆଲି ତିନିଟା ସିଜନରେ ତିନି ଥର ଫଳ ନିଆଯାଇପାରେ, କିନ୍ତୁ ତିନି ଥର ଫଳ ନେଲେ ଗଛର ପରମାୟୁ କମିଯାଏ, ଗଛଟା ଅକାଳ ବାର୍ଦ୍ଧକ୍ୟର ଶିକାର ହୁଏ। ତେଣୁ ଦୁଇଟା ସିଜନରେ ଦୁଇ ଥର ଫଳ ନେଇକରି ତୃତୀୟ ସିଜନର ଫଳକୁ ଛିଡ଼ି ଦିଆଯାଏ, ଗଛକୁ ଦୁଇ ତିନି ମାସ ରେଷ୍ଟ ଦିଆଯାଏ ବା ଡର୍ମାଣ୍ଟ ପୋଜିସନକୁ ଠେଲି ଦିଆଯାଏ। ପ୍ରତି ବର୍ଷ ଗଛକୁ ଦୁଇ ତିନି ମାସ ରେଷ୍ଟ ଦେଲେ ଗଛ ସୁସ୍ଥ ରହେ ଏବଂ ଦୀର୍ଘଜୀବୀ ହୁଏ। ତାପରେ ନେକ୍ସଟ ନିୟମ ହେଉଛି ଲୋ କଷ୍ଟ ବ୍ୟାଗିଂ। ଟାଇୱାନ୍ ପିଙ୍କ ଏବଂ ଥାଇ ସେଭେନ୍ ପିଜୁଳି ଯେହେତୁ ଅଧିକ ମିଠା, ଅଧିକ ବାସ୍ନାଯୁକ୍ତ, ଆକାରରେ ବଡ଼ ଓ ଦେଖିବାକୁ ସୁନ୍ଦର, ଚୋର ତ ଚୋର, ଚଢ଼େଇ ଓ ପୋକଜୋକ ମଧ୍ୟ ଆକ୍ରମଣ କରିପାରନ୍ତି। ପ୍ରିଭେଣ୍ଟିଭ୍ ଷ୍ଟେପ୍ ହେଉଛି ସିଲେକ୍ଟେଡ୍ ଫ୍ରୁଟ୍କୁ ରଖିକରି କଷି ଅବସ୍ଥାରେ ଅନ୍ୟ ସବୁ ଫଳକୁ ଛିଡ଼ିଦେଲା ପରେ ପ୍ରତ୍ୟେକ ଫଳ ଉପରେ ଛୋଟିଆ ଖବରକାଗଜଟିଏ ଘୋଡ଼ାଇ ଦେଇକରି ଧଳା ରଙ୍ଗର ପଲିଥିନ ବ୍ୟାଗ୍କୁ ଫଳ ଉପରେ ବ୍ୟାଗ୍ ଭଳିଆ ପୁରେଇ ଦେଇକରି ଗଣ୍ଠି ପକାଇ ଦିଅନ୍ତୁ। ପନ୍ଦର କୋଡ଼ିଏ ପଇସା ପ୍ରତି ଫଳ ପଇସା ଖର୍ଚ୍ଚ ହୋଇଥାଏ, ହୋମ୍ ପ୍ୟାକିଂର କିଛି ବା ଆବଶ୍ୟକତା ନାହିଁ। ଏ କାମଟି କଲେ ଆପଣଙ୍କ ସମସ୍ତ ଫଳ ସୁରକ୍ଷିତ ରହେ, ମାର୍କେଟରେ ଅଧିକ ଦାମରେ ଆପଣ ଫଳ ବିକ୍ରି କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଲେବର ଥିବା ଦରକାର। ଏ କାମଟିକୁ ବର୍ଷକରେ ଦୁଇଟା ସିଜନରେ କରିବାକୁ ହୁଏ। ଓମେନ୍ ଲେବର ଏ କାମଟିକୁ ଭଲ ଭାବରେ କରନ୍ତି, ଜେଣ୍ଟସ୍ ଲେବର ଏ କାମଟିକୁ ଭଲ ଭାବରେ କରିପାରନ୍ତି ନାହିଁ। ଏଇଟା ହେଉଛି ଲୋ କଷ୍ଟ ବ୍ୟାଗିଂ। ଉଭୟ ତାଇୱାନ୍ ପିଙ୍କ ଏବଂ ଥାଇ ସେଭେନ୍ ଭେରାଇଟିରେ ଏହି ବ୍ୟାଗିଂଟା ମ୍ୟାଣ୍ଡେଟୋରୀ ନୁହେଁ, ନକଲେ ମଧ୍ୟ ଚଳିବ, କିନ୍ତୁ ଅଧିକ ଇନକମ୍ ପାଇବା ପାଇଁ ହେଲେ ଅଧିକ ଇନଭେଷ୍ଟମେଣ୍ଟ କରିବା ଦରକାର। ତାପରେ ନେକ୍ସଟ ଟାଇମ୍ ହେଉଛି ଆପଣଙ୍କ ଅର୍ଚାର ଭିତରକୁ ବାହାର ଲୋକଙ୍କୁ ବା ସ୍ଥାନୀୟ ବାସିନ୍ଦାକୁ ପୁରାନ୍ତୁ ନାହିଁ, ପ୍ରଚାର ପ୍ରସାର ଆଦୌ କରନ୍ତୁ ନାହିଁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ନାହିଁ। ମୋଟାମୋଟି ଭାବରେ ଆପଣଙ୍କ ଫାର୍ମକୁ ଏକ୍ଜିବିସନ୍ ବା ଡେମନଷ୍ଟ୍ରେସନ୍ କରନ୍ତୁ ନାହିଁ, କଲେ ଓଲଟା ଫଳ ଫଳିବ, ସ୍ଥାନୀୟ ଲୋକେ ଆପଣଙ୍କୁ ଏକ୍ସଟୋର୍ସନ୍ କରିବେ। ତାପରେ ବଗିଚାରେ ଅଧିକ ସ୍ଥାୟୀ ନିଯୁକ୍ତି ଦେଇକରି ଖର୍ଚ୍ଚ ବଢ଼ାନ୍ତୁ ନାହିଁ। ଦଶ ଏକର ପର୍ଯ୍ୟନ୍ତ ହାଇ ଡେନ୍ସିଟିରେ କିମ୍ବା ଅଲ୍ଟ୍ରା ହାଇ ଡେନ୍ସିଟିରେ ପ୍ଲାଣ୍ଟେସନ୍ କରାଯାଇଥିବା ପିଜୁଳି ଫାର୍ମକୁ ଗୋଟିଏ ଲୋକ ଟ୍ରେଣ୍ଡ ଲୋକ ଖୁବ୍ ଆରାମସେ ମ୍ୟାନେଜ୍ କରିପାରେ, ବର୍ଷ ସାରା ତା ପାଖରେ କାମ ଥାଏ। କେବଳ ଗଛ ମୂଳରେ ଖାଦ୍ୟ ଦେବା ସମୟରେ ଏବଂ ପ୍ରୁନିଂ କରିବା ସମୟରେ ଟିକେ ବାହାର ଲେବର ଦରକାର, କିନ୍ତୁ ପିଜୁଳି ଭିତରେ ଇଣ୍ଟରକ୍ରପ୍ କଲେ କିମ୍ବା ବ୍ୟାଗିଂ କଲେ ଅଧିକ ଲେବର ଲାଗନ୍ତି। ଏସବୁ କାମ କିଛି ନ କଲେ ଦଶ ଏକର ପର୍ଯ୍ୟନ୍ତ ମାତ୍ର ଗୋଟିଏ ଲୋକ ଅର୍ଚାର୍ଡ ମ୍ୟାନେଜମେଣ୍ଟ ଇଫେକ୍ଟିଭଲି କରିପାରେ, ସେ ଲୋକର ବ୍ୟାକଅପ୍ ଭାବରେ ଆଉ ଗୋଟେ ଲୋକକୁ ଆପଣ ରଖିପାରନ୍ତି, କିନ୍ତୁ ମାଣ୍ଡାଟୋରୀ ନୁହେଁ। ତାପରେ ଗୁଆଭା ଅର୍ଚାର୍ଡର ଶେଷ ନିୟମ ହେଉଛି ଫଳର ମାର୍କେଟିଂ ପାଇଁ ସବୁବେଳେ ବଡ଼ ବଡ଼ ଚେନ୍ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ପାଖରେ ଭଲ କ୍ୱାଲିଟିର ଫଳ ଏବଂ ଅଧିକ କ୍ୱାଣ୍ଟିଟିର ଫଳ ଥିଲେ ବଡ଼ ବଡ଼ ଚେନ୍ ଆପଣଙ୍କୁ ଏଣ୍ଟରଟେନ୍ କରନ୍ତି, କ୍ୱାଲିଟି ଖରାପ ଥିଲେ କ୍ୱାଣ୍ଟିଟି କମ୍ ଥିଲେ
ଆପଣଙ୍କୁ ସେମାନେ ଶୁଣିବେ ନାହିଁ। ସେମାନେ ଗାଡ଼ି ପଠେଇବେ, ଫଳ ତୋଳିବା ପାଇଁ ସେମାନେ ମ୍ୟାନ୍ ପାୱାର ପଠେଇବେ, ଫଳ ରଖିବା ପାଇଁ ସେମାନେ ଟ୍ରେ ପଠେଇବେ, ଭଲ ପ୍ରାଇସ୍ ଦେବେ, ୱିକ୍ଲି ୱାନ୍ସ ପେମେଣ୍ଟ ଦେବେ। ଆପଣଙ୍କର ଆଉ କ'ଣ ଦରକାର? କିନ୍ତୁ ସେମାନେ ଗ୍ରେଡ୍ ୱାନ୍ ପିଜୁଳି ନେବେ। ଗ୍ରେଡ୍ ଟୁ ପିଜୁଳିକୁ ବିକିବା ପାଇଁ ଆପଣ ଲୋକାଲି ଦୁଇ ତିନି ଜଣ ଫଳ ବେପାରୀଙ୍କୁ ଠିକ କରିଥାନ୍ତୁ। ସେମାନେ ବି ଆପଣଙ୍କ ବଗିଚାକୁ ଆସିକରି ନିଜେ ଫଳ ତୋଳା ତୋଳି କରିକିରି ମାଲ ଉଠେଇବେ, ପଇସା ଦେଇକି ଯିବେ। ଆପଣ ଯଦି ଓଭର ସ୍ମାର୍ଟ ହେଇକରି ନିଜେ ଲେବର ଲଗେଇକି ଫଳ ତୋଳା ତୋଳି କରିକିରି ଗାଡ଼ିରେ ଭର୍ତ୍ତି କରିକିରି ମାର୍କେଟକୁ ବେପାରୀ ପାଖକୁ ପଠାନ୍ତି, ତେବେ ଆପଣଙ୍କ ଲାଭ ଅଧାକୁ ପଳାଇ ଆସିବ। ହଁ, ଆପଣଙ୍କ ଯଦି ପ୍ରଡକ୍ସନ କମ୍ ଅଛି, ଆପଣ ନିଜେ ଆଉଟଲେଟ୍ ଖୋଲିକିରି ରିଟେଲ ସେଲ୍ କରିପାରୁଛନ୍ତି, ତେବେ ସବୁଯାକ ଲାଭ କେବଳ ଆପଣଙ୍କର, ମିଡିଲ ମ୍ୟାନ୍ କେହି ନାହାନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଲାର୍ଜ ସ୍କେଲରେ କମର୍ସିଆଲି ଖାଇ ଗୁହା ଫାର୍ମିଂ କରୁଛନ୍ତି, ତେବେ ଆପଣ ଜଣେ ଅଭିଜ୍ଞ ଶିକ୍ଷିତ ପ୍ରଖତ କନସଲଟାଣ୍ଟକୁ ହାୟାର କରନ୍ତୁ। ସେ ଆପଣଙ୍କର ପ୍ଲାଣ୍ଟେସନ୍ ଆରମ୍ଭ କରିକିରି ମାର୍କେଟିଂ ପର୍ଯ୍ୟନ୍ତ ସବୁ ଫେଜ୍ରେ ସେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଏବେ ଦେଖିବା ଇକୋନୋମିକ୍ସ ବା ଆୟ ବ୍ୟୟର ହିସାବ। ଖାଇ ଗୁହା ଫାର୍ମିଂର ମୁଖ୍ୟ ଖର୍ଚ୍ଚ ହେଉଛି ଚାରା। ଇଂରାଜୀରେ ଗୋଟିଏ କଥା ଅଛି, ଲାଇକ୍ ଫାଦର ଲାଇକ୍ ସନ୍, ଯେମିତିକା ଚାରା ସେମିତିକା ଫଳ। ସେହି ଚାରାର ଦାମ ନିର୍ଭର କରେ ଆପଣ କେଉଁଠୁ ଚାରା କିଣୁଛନ୍ତି। ତାଇୱାନ ପିଙ୍କ ଏବଂ ଥାଇ ସେଭେନ ଚାରାର ସୋର୍ସ ମାତ୍ର ତିନୋଟି। ପ୍ରଥମ ସୋର୍ସ ହେଉଛି ଓରିଜିନାଲ ସୋର୍ସ, ଯାହାକି ଥାଇଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ଡ ଫାର୍ମ ବ୍ୟାଙ୍କକ୍ରେ। ଆପଣଙ୍କ ପାଖରେ ଯଦି ଅଧିକ ସମ୍ବଳ ଅଛି, ଧୈର୍ଯ୍ୟ ଅଛି, ସାହସ ଅଛି, ତେବେ ଆପଣ ଥାଇଲ୍ୟାଣ୍ଡରୁ ଚାରା ସଂଗ୍ରହ କରନ୍ତୁ। କମ୍ ଚାରା ସେ ଦିଅନ୍ତି ନାହିଁ, ପୁରା କଣ୍ଟେନର ଫୁଲ୍ ଚାରା ଆଣିଲେ ହିଁ ଆପଣଙ୍କର ସିପିଂ କଣ୍ଟେନରର ଭଡ଼ା ଉଠେ। କଷ୍ଟମ କ୍ଲିୟରାନ୍ସ ଆପଣ କରିବେ, 100% ଟଙ୍କା ଆଗୁତୁଆ ଦେବେ, ସେ ତାଙ୍କ ଟାଇମ୍ ଅନୁସାରେ ଆପଣଙ୍କ ନିକଟସ୍ଥ ପୋର୍ଟକୁ ଚାରା କନ୍ସାଇନମେଣ୍ଟ ପଠାଇବେ। ଏହି ଲମ୍ବା ପ୍ରୋସେସ୍ଟି ପାଇଁ ଅତି କମ୍ରେ 7-8 ମାସ ସମୟ ଲାଗିଥାଏ। ଏବେ ଚାରାର ରେଟ୍ କ'ଣ ଅଛି ତାର ଲାଟେଷ୍ଟ ଇନଫର୍ମେସନ୍ ମୋ ପାଖରେ ନାହିଁ, କାରଣ ପ୍ରତି କ୍ୱାର୍ଟରରେ ଚାରାର ରେଟ୍କୁ ସେମାନେ ହାଇକ୍ କରୁଛନ୍ତି। ତା ଛଡ଼ା ଇଣ୍ଟରନ୍ୟାସନାଲ ପ୍ରାଇସ୍ ସବୁବେଳେ ଫ୍ଲେକ୍ସିବୁଲ ରହୁଛି, ତେଣୁ ଏବେ ଆନୁମାନିକ ହିସାବ ଲଗାଇବା ବୁଦ୍ଧିମାନର କାମ ନୁହେଁ, କିନ୍ତୁ ନିଶ୍ଚୟ ଅଧିକ ଖର୍ଚ୍ଚ ଲାଗିଥାଏ। ଆମେ 6-7 ବର୍ଷ ପୂର୍ବରୁ ଥାଇଲ୍ୟାଣ୍ଡରୁ ଚାରା ଆଣିଥିଲୁ, ଆମକୁ ଇଣ୍ଡିଆନ୍ କରେନ୍ସିରେ ଚାରା ରେଟ୍ ପଡ଼ିଥିଲା ଗୋଟିକୁ ପାଖାପାଖି 200 ଟଙ୍କା। ତା ଛଡ଼ା କାର୍ଗୋ ଫି, କଷ୍ଟମ କ୍ଲିୟରାନ୍ସ ଫି, ରୋ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଏସବୁ ଅଛି। ଏସବୁ କାମ ଆପଣ ବି କରିପାରିବେ, ସେଥିପାଇଁ ଆପଣଙ୍କ ପାଖରେ କ୍ଲିୟର ଇନ୍ଷ୍ଟିଙ୍କ୍ଟ ଥିବା ଦରକାର, ରିସ୍କ ଆଭର୍ସନ୍ ଟେଣ୍ଡେନ୍ସି ଥିବା ଦରକାର ଓ ବ୍ୟାଙ୍କରେ ଟଙ୍କା ଥିବା ଦରକାର। ଚାରା ସଂଗ୍ରହ କରିବାର ଦ୍ୱିତୀୟ ସୋର୍ସ ହେଉଛି ଥାଇଲ୍ୟାଣ୍ଡର ଅରିଜିନାଲ ସୋର୍ସରୁ ଚାରା ସଂଗ୍ରହ କରିକିରି ଇଣ୍ଡିଆରେ ଯେଉଁମାନେ ତାଇୱାନ ପିଙ୍କ ଏବଂ ଥାଇ ସେଭେନକୁ ଫାର୍ମିଂ କରୁଛନ୍ତି, ସେମାନଙ୍କର ମଦର ପ୍ଲାଣ୍ଟ ବୟସ ଯଦି 5-6 ବର୍ଷ ହୋଇଯାଇଛି, ସେମାନଙ୍କୁ ରିକ୍ୱେଷ୍ଟ କରିକିରି ସେମାନଙ୍କ ହେଲ୍ଦି ମଦର ପ୍ଲାଣ୍ଟରୁ ଆପଣ ଏୟାର ଲେୟରିଂ ଚାରା ସଂଗ୍ରହ କରିପାରନ୍ତି। ସୁସ୍ଥ ସବଳ ପୁରୁଣା ମଦର ପ୍ଲାଣ୍ଟରୁ ଏୟାର ଲେୟରିଂ ଚାରା ସଂଗ୍ରହ କଲେ ଆପଣଙ୍କ ଚାରାର ଡିଏନ୍ଏ ଠିକ୍ ରହିବ, ଜେନେଟିକାଲି ମଡିଫିକେସନ୍ ହେବ ନାହିଁ, ଫ୍ରୁଟ୍ର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏକଦମ୍ ଠିକ୍ ରହିବ ଏବଂ ଆପଣ ଲାଭବାନ ହେବେ। ଗତ 2 ବର୍ଷ ଭିତରେ ମୋର ଅନୁଗୁଳ ଫାର୍ମ ମଧ୍ୟ ଅନେକ ଲୋକ ମୋର ମଦର ପ୍ଲାଣ୍ଟରୁ ଚାରା ସଂଗ୍ରହ କରିଛନ୍ତି। ମୋ ଫାର୍ମରେ 2024 ମସିହାରେ ଚାରାର ରେଟ୍ ହେଉଛି 250 ଟଙ୍କା। ଏହା ହେଉଛି ସାରା ଭାରତରେ ଜେନ୍ୟୁଇନ୍ ଖାଣ୍ଟି ତାଇୱାନ ପିଙ୍କ ଏବଂ ଥାଇ ସେଭେନ ଏୟାର ଲେୟରିଂ ପିଜୁଳି ଚାରାର ସର୍ବନିମ୍ନ ପ୍ରାଇସ୍ ଏବଂ କମ୍ପିଟେଟିଭ୍ ପ୍ରାଇସ୍। ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ଆଗକୁ ନେବା ପାଇଁ ମୁଁ ମଧ୍ୟ ଏହି ବର୍ଷଠାରୁ ମୋ ଫାର୍ମରୁ ଚାରା ସଂଗ୍ରହ କରୁଥିବା ଓଡ଼ିଶାର କମର୍ସିଆଲ ଫାର୍ମରମାନଙ୍କ ପାଇଁ ପ୍ରତି ରବିବାର ୱିକ୍ଲି ୱାନ୍ସ ଅନଲାଇନ୍ ଟେକ୍ନିକାଲ ଗାଇଡ଼ାନ୍ସ ଯୋଗାଇ ଦେଉଛି। ସମସ୍ତଙ୍କ ପାଇଁ ନୁହେଁ, କେବଳ ଯେଉଁମାନେ ମୋ ଫାର୍ମରୁ 2000ରୁ ଅଧିକ ଚାରା ସଂଗ୍ରହ କରିକିରି କମର୍ସିଆଲ ଫାର୍ମିଂର ସ୍ମଲ୍ ୟୁନିଟ୍ଟି ଆରମ୍ଭ କରିଛନ୍ତି, ସେଇମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମୋର ଏହି ସର୍ଭିସ୍ଟା ପ୍ଲାଣ୍ଟେସନ୍ କରିବାର ପୁରା 1 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ମୋ ଫାର୍ମରୁ ଚାରା ପାଇବା ପାଇଁ ହେଲେ ଆପଣଙ୍କୁ ପ୍ଲାଣ୍ଟ ରିକ୍ୱିଜିସନ୍ ଫର୍ମକୁ ଫିଲ୍ଅପ୍ କରିକିରି ଏବଂ ଚାରା ରାଇଟ୍ର 100% ଆଡ଼ଭାନ୍ସ ପେମେଣ୍ଟ କରିକିରି ଚାରା ବୁକିଂ କରିବାକୁ ପଡ଼ିବ। ବୁକିଂ କରିବାର 4 ମାସ ପରେ ମୋ ଅନୁଗୁଳ ଫାର୍ମକୁ ଆସିକରି ଆପଣଙ୍କୁ ଚାରା ସଂଗ୍ରହ କରିବାକୁ ପଡ଼ିବ। 1200ରୁ କମ୍ ଚାରା ମୁଁ ବୁକିଂ ନେଇପାରିବି ନାହିଁ। ଚାରା ସଂଗ୍ରହ କରିବାର ଆଉ ଗୋଟିଏ ଥାର୍ଡ ସୋର୍ସ ହେଉଛି ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ। ଏହି ଦୁଇଟା ଯାକ ବିରାଟ ଫେକ୍ ନର୍ସରୀ ହୋମ୍। କୌଣସି ବି ଜେନୁଇନ୍ ସିରିୟସ୍ କମର୍ସିଆଲ ଫାର୍ମର ଏ ଦୁଇଟି ଯାକ ଏରିଆରୁ ଶସ୍ତାରେ ଚାରା ଆଣିକରି ନିଜର ଟଙ୍କା, ସମୟ ଓ ବୟସକୁ ବର୍ବାଦ କରନ୍ତି ନାହିଁ। ଯୁଆଡ଼େ ଦେଖିବେ ଖାଲି ଶହ ଶହ ନର୍ସରୀ, ଖାଲି ଚାରା ଆଉ ଚାରା, ସବୁ ପ୍ରକାର ଚାରା। ଥାଇଲ୍ୟାଣ୍ଡରେ ଯେଉଁ ଫଳର ଇନଭେନ୍ସନ୍ ଲାବୋରେଟୋରୀ ହେଇଛି ତାହାର ଚାରା ଅଛି, ଯେଉଁ ଫଳର ଇନଭେନ୍ସନ୍ ହୋଇନାହିଁ ଭବିଷ୍ୟତରେ ହେବ ତାହାର ମଧ୍ୟ ଚାରା ଅଛି, ସବୁ ଅଛି। ସେମାନଙ୍କ ପାଖରୁ ନାହିଁ ଆପଣ କେବେ ବି ଶୁଣିବେ ନାହିଁ। ଚାରାର ଦାମ 6-7 ଟଙ୍କାରୁ ଆରମ୍ଭ କରିକିରି 200-300 ଟଙ୍କା ପର୍ଯ୍ୟନ୍ତ। ସେମାନଙ୍କ ପ୍ରାଇସ୍ଟା ନିର୍ଭର କରେ ଆପଣ କେତେ ପରିମାଣରେ ଚାରା କିଣୁଛନ୍ତି ଏବଂ ଆପଣଙ୍କର ନେଗୋସିଏସନ୍ ସ୍କିଲ୍ କେତେ। ସେଠାରୁ ବି ଚାରା ସଂଗ୍ରହ କରିକିରି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ସହର ଗାଁ ଗଣ୍ଡା
गली कंदी रास्ता कड़े एवं किसी रंगीला वेबसाइट खोली फोटो वीडियो अपलोड करी शह शह नर्सरी वाला आपको शस्तार चाल बिकुंतु दस टाला किण की आपको पचास टाँचा शहे टाँचा देश टाँचा दुई टाँचा बिकुंत किंतु कह पाखे मदर प्लांट ना टाइवान पिंक कि थाई सेभेन्र फार्म ना कि अर्चाड ना कि वर्षा सारा चारा बिकुंत से निजे से ही चारा को फार्मिंग करोटिपति होना कि आपको चारा को बिकी आपने कोटिपति करदे चाहूंट से मूँ चारा किणिकी खाली जहाँ आप दुर्भाग्य को निमंत्रण करेंगे आउ कि नुहे तेणु फेक फर्जी चारा गुड़ को आम हिसाब को नवा ना सब बंद रखी मार्केट में जेन्युन जिनसर दाम सब जेन्युन रिजनेबल शस्ता के नुहे आपड़ी थाइलैंड रु चारा संग्रह कर नपारिकी आम फार्म चारा संग्रह कर तबे मो पूरा आय व्यय हिसाबटा आपंक आगे रखिदे चारा गोटिक दाम पड़े अढ़ेश टाँचा एक एकर जमी लगुच हाई डेनसीटी बारशह गच बारशह चारा दाम हूँ तीन लक्ष टा एक एकर जमी में बारशह गच लगे लैंड प्रिपेरेसन बेड प्रिपेरेसन खर्च हुए तीस हजार टाँचा बारशह गचपाई बासाल मैन्युअर दबार खर्च हुए पचीस हजार टाँचा तेणु प्लांटेसन खर्च होमर तीन लक्ष पंचावन हजार टाँचा तापर गोटे रेकरिंग खर्च अच्छी फल फलिकी मार्केट को पठवा पर्यंत जो खर्चा अच्छे मेन्टेनान्स खर्च प्रथम वर्ष मैन्युअरिंग खर्च हुए पचस्तरी हजार टाँचा प्रथम वर्ष मेडिसिन खर्च हुए पचीस हजार टाँचा प्रथम वर्ष हर्बिसाइड इलेक्ट्रिक बिल एवं ऑर्चर्ड मैनेजमेंट जनित अन्न खर्च हुए पंद्रह हजार टाँचा एवं प्रथम वर्ष गोटे लोक चाकरी दरमा बाबद खर्च हुए एक लक्ष टाँचा तेणु टोटाल आम मेन्टेनान्स खर्च हुए वर्ष को दुई लक्ष पंदर हजार टाँचा ता छड़ा आपणकर घर बोरवेल बाउंड्री वाल एसबूर इनफ्रास्ट्रक्चर खर्च आम हिसाब को नहीं पार ना कारण यहाँ फार्मर टू फार्मर प्लेस टू प्लेस भारी करें केवल प्लांटेसन फिक्स्ड खर्च तीन लक्ष पंचावन हजार टाँचा गोटे वर्ष मेन्टेनान्स खर्च दुई लक्ष पंदर हजार टाँचा जदि प्रथम वर्ष आप पिजुड़ी भितर किसी इंटरक्रप कर मऊ बाक्स रखुंत तेज से जहाँ इनकम बाहरी थाए वर्ष जाकर मेन्टेनान्स खर्च को पूरा कभर कर दी थाए ता अर्थ दुई लक्ष पंदर हजार टंकार मेन्टेनान्स खर्च से इंटरक्रप ही मिलता है तेणु अन्य वर्ष करतु करतु प्रथम वर्ष इंटरक्रप करवाटा बुद्धिमान काम किंतु कंडीशन हूँ आपण पाखे शस्तार लेबर मिलवा दरकार आपण फार्म पखापाखि मार्केट थी दरकार एवं देखा इनकम पार्टा द्वितीय वर्षर प्रथम सीजन में गोटे गचर पांच केजी रु अधिक फल नेवा उचित नुह कारण गचर फ्रूट बियरिंग कैपेसिटी बढ़ी न थाए अधिक फल रखिदे गचर डाव भांगी जाए दुई हजार चौबीस मसीह फार्म गेट्रे टाइवान पिंक और थाई सेभेन पिजुड़ी दाम हूँ केजी पिछा अशी टंका मु तो वर्ष नब्बे टंका बिकी किंतु ग्रेड वन पिजुड़ी ग्रेड टू पिजुड़ी को मुझे षाठी टंका अवश्य मुझे बिकुची बड़ बड़ चेन को सहर मानक बड़ बड़ फ्रूट होलसेल को बिकले केजी पिछा दस पंद्रह टंका कम मिले तेणु जदि आप केजी पिछा आभरेज षाठी टंका बिकती तेज गोटे गचर प्रथम सीजन में पाँच आपड़ तीन शौ टा आपण पाखे अच्छी बारश गच प्रति एकर में मोट पाँच तीन लक्ष षाठी हजार टंका किंतु आपणकर प्लांटेसन खर्च होती तीन लक्ष पंचावन हजार टंका जदि आप नुआ नुआ कमर्सियल फार्मिंग कर स्किल एतटा बढ़ी किटा ग्रेड टू पिजुड़ी बाहरी पड़ा तेब भी आपण मूलधन अधिकांश भाग प्रथम सीजन ही उठी आए द्वितीय वर्षर द्वितीय सीजन में आपड़ आराम से प्रति गचर दस के जी फल नहीं पारती दस के जी पिजुड़ी दाम हूँ छःश टा बारश गचर आपड़ पाँच सात लक्ष कोड़ी हजार टंका द्वितीय वर्षर अर्चार्ड मेन्टेनान्स खर्च हूँ आपंकर दुई लक्ष पंदर हजार टंका प्रथम वर्ष अपेक्षा द्वितीय वर्ष टिके बढ़ी पाए मेन्टेनान्स खर्च से अनुसार पिजुड़ी फल रेट बढ़ी थाए तेणु आपण अकाउंटिंग प्रॉफिट रोचे पांच लक्ष टा इकोनोमिक प्रॉफिट बहुत बेसी तृतीय वर्ष अनुवर्स आपण गचरे प्रोडक्शन आहरी बढ़ी थाए प्रति गचर प्रति वर्ष अति कम्रे कोड़े के जी फल दि जाए अधिक आसी थाए आप कोड़े के जी नि पिजुड़ी रेट बढ़ातु ना आवरेज से षाठी टाँग पका तेज प्रति गचर आपण इनकम हुए बारश टा आपण पाखे अच्छी बारश गच बारश गचर टोटाल इनकम हूँ चौदह लक्ष चालीस हजार टंका आपण खर्च ट्वेंटी परसेंट हार में प्रत वर्ष बढ़ी थाए तेणु आपण अकाउंटिंग प्रॉफिट हूँ वर्ष को एगार लक्ष अशी हजार टंका प्रति एकर से जदि किसी टंका आपण
पूर्वर करथिबा इन्फ्रास्ट्रक्चर खर्च को भरणा करती तबे प्रति वर्ष आपण प्रॉफिट करुछंती मिनिमम 10 लाख टंका प्रति एकर रु या पुनी हाई डेंसिटी प्लांटेशन रे तृतीय वर्ष ऑनवर्ड्स पूरा 18-20 वर्ष पर्यंत एक पिछा 10 लाख टंका प्रॉफिट सेतेबे संभव जेतेबे आपण प्रोड्यूसटा को ठीक भाबरे मार्केटिंग करि परिबे सेथि लागि ओ प्रथमुर कहिया सुचि लॉस अवर्सन टेंडेंसी रखिकिरी डरी डरिका 500,000 गछ लगेकिरी हीट एंड ट्रायल रे नामक मात्र कमर्शियल फार्मिंग करंतु नाही कम से कम 2 एकर जागा रे 2400 गछ हाई डेंसिटी प्लांटेशन करंतु 10,000-20,000 गछ लगेले भी आपन पाखरे जदि रिस्क अवर्सन टेंडेंसी अछि किलर इंस्टिंक्ट अछि एवं पाखरे टंका अछि तबे आपन आराम रे करि परिबे टेक्निकल गाइडेंस वीकली वन्स संडे दिन मु जोगै दउछि ऑर्चर्ड मैनेजमेंट रे किसी भी इशू बाहरिले तार समाधान चुटकी रही पारुची कम से कम 2400 गछ प्लांटेशन कले दिन को गोटे गछरु गोटे केजी पिजुड़ी बाहर गोटे फल होलसेलर रोलेरो पिकअप भैन बोझे पार एमती दुई मस कल गोटे सीजन में आपन को हार्वेस्टिंग करने को पड़ सीजन प्रथम 15 दिन में हार्वेस्टिंग कमी था शेष 15 दिन में हार्वेस्टिंग कमी था मझे गोटे मस पिक पीरियड दूर जो व्यवसायी आप फार्म को गाड़ी पठाइब से भी खुश आपण भी खुश जदि आप बाहू 500 के जी आप बिके क्या लोकाली फल दोकानी को बिक्री करेंगे से पुणी शस्तार और बाकी शेष आज देवी कल देवी कहीकि दोकानी आप टा बुड़ेद आपण फार्म प्रदर्शन करेंगे ना टा आदाय करने सबुदिन मार्केट को दौड़े तेणु आप 10 एकर 20 एकर 50 एकर यह भाया लार्ज प्याज में गोवा फार्मिंग करुँच तेज इंडिया बड़ बड़ चेन को रिटेल चेन को आप जोजोग करूँ अधिक दाम पात एवं ठीक समय पेमेंट पात तथापि भी जदि आपण प्रड्यूस को बिकापी आपण आम ठार मार्केटिंग सपोर्ट चाहती तेज मोर ये चैनल रे गोटे बड़ा स्पेशल मार्केटिंग वीडियो रही चैनल को जाकि से भिडी देखु आम को जोजोग करूँ जदि आप क्वांटिटी और क्वालिटी अफ प्रडक्शन रही तेज आम आपण प्रड्यूस को हूं तो किनी पारू बास आज के वीडियो को मुझे रखुची परवर्त वीडियो रे आमे थाई गुआभा को प्रैक्टिकली फील्ड रे प्लांटेशन करिबा थैंक यू हैप्पी फार्मिंग।